ନମସ୍କାର। ଅବନୀ ମିଶ୍ରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଶୁଣିବା ଏକ ସୁନ୍ଦର ଗଳ୍ପ, ଯାହା ବାସ୍ତବ ହୋଇପାରେ, ପୁଣି କାହା ଜୀବନର ଚରିତ୍ର ସହିତ ମିଶି ବି ଯାଇପାରେ। ଗଳ୍ପର ନାଁ ଅବତାର। ସଞ୍ଜ ଟିକେ ଟିକେ ହୋଇ ଆସୁଥାଏ। ଷ୍ଟେସନରେ ଟ୍ରେନ୍ ଓ ଯାତ୍ରୀଙ୍କର ପ୍ରବଳ ଗହଳି। 20 ବର୍ଷର ଯୁବକଟିଏ କାନ୍ଧରେ ବ୍ୟାଗ୍ଟି ଝୁଲାଇ ପ୍ଲାଟଫର୍ମରେ ଏଣେତେଣେ ଘୁରି ବୁଲୁଥିବା ସହିତ ତାର ଆଖି କାହାକୁ ଖୋଜୁଥାଏ। ଆଖିରେ ଆଖିଏ ସ୍ୱପ୍ନ। ପ୍ରଥମ କରି ସହରକୁ ଆସିଛି। ଏଠି ତା ପାଇଁ ସମସ୍ତେ ନୂଆ, ସମସ୍ତେ ଅଛି ନା। ନିଜର ଠିକଣା ଓ ପରିଚୟଟି ସୃଷ୍ଟି କରିବା ପାଇଁ ନିଜ ଭିଟାମାଟିକୁ ଛାଡ଼ି ସହରର ଛାତିରେ ପାଦ ଥୋଇ ସଳକି ଠିଆ ହେବାକୁ ସାହସ କରିଛି। ପେଟରେ ପ୍ରବଳ ଭୋକ। ମା'ର କଥା ମନେ ପଡ଼ିଗଲା। ମା' କହିଥିଲା, ପୁଅ, ଏତେ ବଡ଼ ସହରକୁ ଯାଉଛୁ, ସେଠି ଠକି ଯିବୁନି କି ଥକି ଯିବୁନି। ମୁଁ ସିନା ପର ଘରେ ବାସନ ମାଜି ପେଟ ପୋଷୁଛି, ହେଲେ ତୁ ବଡ଼ ଲୋକ ହେବୁ। ମୋ କଥା ମନେ ପଡ଼ିଲେ ମୋ ଫଟୋଟିକୁ ଟିକେ ଚାହିଁଦେବୁ। ସତକୁ ସତ ମହେଶ ନିଜ ବ୍ୟାଗ୍ରୁ ଯତ୍ନର ସହିତ ମା'ଙ୍କ ଫଟୋଟି କାଢ଼ିଲା। ଫଟୋରେ ହାତ ଟିକେ ବୁଲାଇ ଦେଇ ଆଖିରୁ 2 ଧାର ଲୁହ ଝରାଇଦେଲା। ପୁଣି ମା'ର କଥା ମନେ ପକାଇ ଫଟୋଟିକୁ ନିଜ ବ୍ୟାଗ୍ରେ ପୁରାଇ ଦେଇ ସହର ମଧ୍ୟକୁ କାମ ଖୋଜିବାକୁ ବାହାରି ପଡ଼ିଲା। ସେଦିନ କିଛି କାମ ନ ପାଇ ଗୋଟିଏ ଦୋକାନ ଘର ଆଗରେ ଶୋଇପଡ଼ିଛି। ସକାଳ ହେଲା, ଗହଳି ଚଢ଼ି ହୋଇଗଲାଣି। ଅନେକ ଯୁବପିଢ଼ି ନିଜର ସୁନେରୀ ସ୍ୱପ୍ନଟିଏ ଗଢ଼ିବାକୁ ସହରକୁ ଆସିଛନ୍ତି। ୟା ନାଁ କୁଆଡ଼େ ମାୟାନଗରୀ। ମହେଶ କାମ ଖୋଜି ବାହାରିଲା। ଯେଉଁଠି କାମ ପାଏ ସେଠି ଅନେକ ଚୁକ୍ତି କରିବାକୁ ପଡ଼େ। ସେ ବେଳକୁ ବେଳ ଅଣନିଶ୍ୱାସୀ ହୋଇପଡ଼ୁଥାଏ। ରାସ୍ତା କଡ଼ରେ ବସି ମା' କଥା ଭାବୁଥାଏ। ମା' କହିଲା, ପୁଅ, ପରଦେଶ ମାଟି, ସେଠି ପାଦକୁ ମାଟି ସହିତ ଜାବୁଡ଼ି ଠିଆ ହେବୁ। ଯେତେ ଝଡ଼ ପବନ ଆସିବ, ଉଡ଼ି ନ ଯିବୁ କି ବୁଡ଼ି ନ ଯିବୁ। ଏହି ସମୟରେ ସାଇକେଲରେ ଜଣେ ଯୁବକ ପିଠିରେ ବଡ଼ ବ୍ୟାଗ୍ ଲଦି ଯାଉଥାଏ। ମହେଶ ତାକୁ ଅଟକାଇ ପଚାରିଲା, ତୁମେ ଏଥିରେ କ'ଣ ନେଇ ଯାଉଛ? ସେ ପିଲା ଉତ୍ତର ଦେଲା, ବହୁତ ଲୋକଙ୍କର ଖାଇବା ନେଇ ଯାଉଛି। ଅର୍ଡ଼ର ଅଛି ତ। 2 ବେଳା ଫୁଡ଼୍ ଡେଲିଭରି କରି ଯାହା ପଇସା ମିଳୁଛି ପରିବାର ଚଳି ଯାଉଛି। କାହିଁ କ'ଣ କାମ ଥିଲା କି? ମୋତେ ଏ କାମ କରିବାକୁ ବାଟ ଟିକେ ବତେଇ ଦିଅନ୍ତୁ। କାରଣ ଅନ୍ୟ କାମରେ ମୋର ସ୍ୱପ୍ନ ସାକାର ହେବାକୁ ମୁଁ ଦେଖୁନାହିଁ। ତେଣୁ ଆପଣ ମୋତେ ଟିକେ ସହଯୋଗ କରନ୍ତୁ। ହସିଦେଲା ସେ ଫୁଡ଼୍ ଡେଲିଭରି ବୟଟି। ସେ ଉତ୍ତର ଦେଲା, ବହୁତ ଲୋକଙ୍କର ଖାଇବା ନେଇ ଯାଉଥିବା ଆଉ ଗୋଟିଏ ସୁଯୋଗ ମୋତେ ପୁଣି ଆଉ ଜଣେ ମୋତେ ଭେଟିବାକୁ ପାଉଛି। କାରଣ ଅନ୍ୟ କାମରେ ସ୍ୱପ୍ନର ପୂରଣ ହୋଇପାରିବ ନାହିଁ। ଏହି କାମରେ ରୋଜଗାର ସହିତ ଯେଉଁ ସମୟ ପାଇବି ଅଭ୍ୟାସ କରିବି। ମୁଁ ଗୀତ ଗାଏ। ଖୁବ୍ ନାଁ କରିବାକୁ ମୋର ଇଚ୍ଛା ହେଲେ ଗରିବୀ ମୋତେ ସୁଯୋଗ ଦେଲାନି। ତେଣୁ ଗାଁ ଘର ଛାଡ଼ି ଚାଲି ଆସିଛି। ମହେଶର କଥା ଶୁଣି ପିଲା ତାକୁ ନେଇ ସବୁ ବୁଝେଇ ଦେଲା। ତାପରେ ମହେଶ ସହରରେ ପିଲାଟି ପାଲଟିଗଲା ଫୁଡ଼୍ ଡେଲିଭରି ବୟ। ସମସ୍ତଙ୍କ ଘରେ ବହୁତ ଦାମୀ ଖାଦ୍ୟ ଯୋଗାଇ ନିଜେ ସରକାରଙ୍କର ଆହାର କେନ୍ଦ୍ରରେ 2 ବେଳା ଖାଇ ନେଇ ନିଜର ସାଧନ ଜାରି ରଖିଥାଏ। ହଠାତ୍ ଦିନେ ମହେଶ ଗାଁରେ ତାର ମା'କୁ ଗାଁ ଲୋକ ଭିଡ଼ି ଭିଡ଼ି ନେଇ ଟିଭି ଆଗରେ ବସାଇ ଦେଲେ। ଦେଖରେ ମହେଶ, ମା', ତୋର ପୁଅଟା ଟିଭିରେ ବାହାରିଛି। ଟିଭିରେ ନିଜ ପୁଅ ମହେଶକୁ ଦେଖି ମା' ଖୁସିରେ ଜୋରରେ କାନ୍ଦି ଉଠିଲା। ସେତେବେଳକୁ ଟିଭିରେ ମହେଶ ବହୁତ ସୁନ୍ଦର ଗୀତ ଗାଉଥାଏ। ମା' ଆଖିରେ କୋହ ମିଶା ଲୁହ। ଟିଭିର ସବୁଠାରୁ ଲୋକପ୍ରିୟ ଟ୍ୟାଲେଣ୍ଟ ଶୋରେ ମହେଶ ପାଦ ରଖିଛି। ତାର ଗୀତ ଶୁଣି ବିଚାରକମାନେ ଠିଆ ହୋଇ ସମ୍ମାନ ଜଣାଇଲେ। ମହେଶ ଆଖିରେ ସ୍ୱପ୍ନ ସାକାର ହେବାର ଲୁହ। ବିଚାରକ ପଚାରିଲେ ମହେଶକୁ ସଫଳତାର ପଛର କାହାଣୀ। ମହେଶ ଟିକେ ଭାବୁକ ହୋଇଗଲା। କହିଲା, ମୋର ମା' ପାଇଁ ଆଜି ମୁଁ ଏଇଠି। ନିଜେ ଉପାସ ରହି କରଜ କରି ମୋତେ ସହରକୁ ସ୍ୱପ୍ନ କିଣି ସାକାର କରିବାକୁ ହାତରେ 10,000 ଟଙ୍କା ଦେଇ ପଠାଇ ଦେଇଥିଲା। ଆଉ କହିଥିଲା, ପୁଅ, ଅନ୍ଧାରକୁ ଭଲ କି ଦେଖିଛୁ। ତେଣୁ ଅନ୍ଧାରକୁ ଡରି ନ ଯାଇ ତାରି ଭିତରେ ଆଲୋକର ସନ୍ଧାନୀ ହେବୁ। ନିଜେ ନିଜ ଆଲୋକର ରୋଷଣୀ ହୋଇ ଏ ଅନ୍ଧାର ମୂଲକୁ ଫେରିବୁ। ମହେଶର କଥା ଶୁଣି ସୋରେ ପ୍ରବଳ ତାଳିମାଡ଼ ହୋଇଥାଏ। ଫୁଡ଼୍ ଡେଲିଭରି ବୟ ଅନ୍ୟକୁ ଖାଦ୍ୟ ଯୋଗାଇ ନିଜେ ଭୋକ ଶେଷରେ ଥିଲେ ମଧ୍ୟ କେହି ଖାଦ୍ୟ କିମ୍ବା ପାଣି ଗ୍ଲାସଟେ ବି ଯାଚି ଦିଅନ୍ତିନି। ହେଲେ ଆହାର କେନ୍ଦ୍ରରେ ଖାଇ ନିଜ ରୋଜଗାର ଅର୍ଥ ମା'ର ଋଣ ସୁଝୁ ସୁଝୁ ଆଜି ଟିଭି ଟ୍ୟାଲେଣ୍ଟ ଶୋର ୱିନର ହୋଇଗଲା। ମହେଶ ଉପରେ ସଫଳତାର ଫୁଲ ବର୍ଷି ପଡ଼ୁଥାଏ। ଆଉ ବିଚାରକମାନେ କଣ୍ଠ ଫଟାଇ କହୁଥାନ୍ତି, ତୁମେ ମହେଶ ନୁହେଁ, ତୁମର ଆଜିଠାରୁ ନୂଆ ନାମ ହେଲା ଅବତାର। ଟିଭି ଆଗରେ ମହେଶର ମା' ଠିଆ ହୋଇ ପଡ଼ି ହଠାତ୍ ଅବତାର କହି ଢେର ସାରା କାନ୍ଦି ପକାଉଥାଏ। ଆଉ ମନ ଭରି କରି ନାଚୁଥାଏ। ଆଉ କହୁଥାଏ, ଏଇ ଦେଖ, ଅବତାର ଆସୁଛି, ମୋ ଅବତାର ଆସୁଛି। ଅବତାର ପୁଣି ଆସିବ। ଧନ୍ୟବାଦ। ଏଇଠି ସରିଛି ମୋର କ୍ଷୁଦ୍ର ଗଳ୍ପ। ଆପଣ କେମିତି ଲାଗିଲା ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ, ଆଉ ଭଲ ଲାଗିଲେ ଲାଇକ୍ ବି କରିବେ। ଜୟ ଜଗନ୍ନାଥ। ଅବନୀ ମିଶ୍ରର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।